काहे जैसे मैं काहे जैसे हाँ काहे जैसे सेटिंग करी है सुबह जी सेटिंग करी कार थी जैसे कार थी सेटिंग करी जैसे मोते थोड़ी मोसी मार भी दे माने शूटिंग को अरे शूटिंग को है सोन शूटिंग को सोन सेटिंग को ले बोल गया था कोई गुड मॉर्निंग एवरीवन ମାନେ ସକାଳୁ ଉଠୁ ସାରେ ତା ଗାନା ଶୁଣୁଛୁ ଆମେ ଆଉ ମୋର ଗୋଡ ବହୁତ ପେନ୍ କରୁଛେ ତ ମୋର କହିଲେ ଏଇଟା ଜାକି ଯୋଗା ଦଉଥିଲା ଆଉ ମୋର ଦାଦାର କଥା ଶୁଣିଲ ମୁଇଁ ବୋଧେ ସେଟିଂ କରିକି ସେ ମଟର ମିନ୍ସ ମୁଇଁ ସୁଟିଂ କରିକି ଯେ ସେ କାର ସେ ଦେଖିଛେ ତ ସେଇଟା କହୁଥିଲା ଆଉ ଆଜ ବିହା ଘରେ ତ କେତା କାଣା ହେବା ବହୁତ ଜିନିଷ ଅଛି ଆଜ ମାନେ ଡେରେ ବିହା ଅଛେ ମନ୍ଦିରରେ ଆଉ ନାଇଟରେ ରିସେପସନ୍ ଅଛି ଇରେ ଡେକୋରେସନ୍ ବି ସରିଲା ନ ମୁଇଁ ଦେଖାବି ସବୁ ତ ଏଖେନ୍ ମୁଇଁ ଉଠିଛେ ଆଉ ମୁଇଁ ସେ ସବୁ ସାମାନ ବାଲା ରୁମ୍ ଦିଶୁଥିଲି ସବୁ ସାମାନ ଅଛି ମୁଇଁ ଆମ ବହିନ ସହିତ ତ ଦେଖ କାଣା ହଉଛି ବରାତି ଆଉ ବସମ ସେ ମୁଇଁ ସକାଳୁ ଉଠିଲି ଆଉ କାଣା କାଣା କରୁଛି ଯେ କିଏ ଦେଖିଛି ମାନେ ମୁଇଁ ବ୍ଲଗିଂ କରି ହିଁ ନି ପାରବାର୍ ତ ଏଖେନ୍ ମୁଇଁ ଫିଲହାଲ ଟିକେ ଜଷ୍ଟ ଟାଇମ୍ ପାଇଛେ ବୋଲେ ଭାବିଲି ଆଜି ଆର୍ ବ୍ଲଗିଂକେ ଷ୍ଟାର୍ଟ କରୁ କହିକିରା ଆଉ ଯାହା ଯେନ୍ଟା ସକାଳେ ମର୍ଣ୍ଣିଂରେ ଇଏ କରିଥିଲି ମାନେ କାଣା ଷ୍ଟାର୍ଟ କରିଥିଲି ତ ଏଖେନ୍ ଟାଇମ୍ ହେଉଛେ 11 ବଜିଲାନ ଆଉ ଜାଣିଛ ନା ବିହା ଘରେ ଯେତେ ମାନେ ଏନ୍ତା ଲଗନ୍ତ ହଉ ଏତିକି ବଜେ ବାକି ବାହାରକ ତ ଗୋଟେ ଲେଟ୍ ହିଁ ହେସି ବିହା କରୁଥି ତ ଏନ୍ତା ଚଲ୍ସି ନା ତ ମୋ ଦାଦା ଅଲମୋଷ୍ଟ ରେଡ଼ି ହେଇଗଲାନ ସଭିଏଁ ରେଡ଼ି ହେଇଗଲେ ନା ଏଖେନ୍ ଯିବୁ ମନ୍ଦିର ଆଉ ଗୋଟେ ମାନେ ପ୍ଲସ୍ ପଏଣ୍ଟ ଏଇଟା କି ମାନେ ଯେନ୍ ଇଏ ତାଙ୍କର ଗାଁ ଥିଲେ ମନ୍ଦିରଟା ଅଛେ ତ ବହୁତ ନଜଦିକରେ ଅଛେ ସାଙ୍ଗେ ସାଙ୍ଗେ ଆମେ ପହଞ୍ଚି ଯିବୁ ତ ଚଲ ମୁଇଁ ଆଗରେ ଦେଖୁଛେ ମୋ ଦାଦାକେ ବି ଦେଖୁଛେ ମୁଇଁ ରେଡ଼ି କରେଇଛେ ତ ତାମାନେ କେତେ ଦେଖିବା ଯେ ବି କମେଣ୍ଟ କରିବ ସୋ ଗାଇସ୍ ମୁଇଁ ମୋର ଦାଦାକେ ଦେଖାବି କହୁଥିଲି ମାନେ ବାକି ନା ଟାଇମ୍ ହିଁ ନି ମିଳିଲା ଡାଇରେକ୍ଟ ଆମେ ଗଲୁ ମନ୍ଦିରକେ ମାନେ ମୁଇଁ ତ ପହିଲା ଦିନ ଟିକେ ଯାଇଥିଲି ସବୁ ଏଇଟା ବସିଛନ୍ ଦେଖ ଆମର ଘର ଦ୍ୱାର ଲୋକ ତାଙ୍କର ସାଇଡ଼ର ଲୋକ ଏଇଟା କାଁ କାଣା ହେଉଛି ହାତ ଗଣ୍ଠି ପଡ଼ିଛେ ଆମେ ଭିଡ଼ିଓକେ ନା ଫାଷ୍ଟ ଫରୱାର୍ଡ଼ କରିଦେଇଛେ କାହିଁକି ଯଦି ସ୍ଲୋ ସ୍ଲୋ କରିବି ନା ତ ବହୁତ ମିନିଟ୍ର ଭିଡ଼ିଓ ହେଇଯିବା ସେଥିଲାଗି ମୁଇଁ ବହୁତଟା ଜାଗା ଫାଷ୍ଟ ଫରୱାର୍ଡ଼ କରିଦେଇଛେ ଆଉ ଏଇଟା ହାତ ଗଣ୍ଠି ପଡ଼ିଛେ ଆଉ ସେ ଯେନ୍ ଇଏଟା ପିନ୍ସନ୍ ଯେ ହେଟା ଏନ୍ତା ଟ୍ରାନ୍ସଫର୍ କରାସନ୍ ହେଟା ବାଲା ହେଲା ରସମ୍ ଆଉ ଏଇନେ ବରମାଲାର ଲାଗି ଠିଆ ହେଇଛନ୍ ମୋର ବୋହୁ ଆଉ ମୋ ଦାଦା ତ ମାନେ ବିହା ଘର ତି କାଣା କହିବ ସଭେ ଟେନସନ୍ ଥିସନ୍ ସଭେ ଜଲ୍ଦବାଜି ଥିସନ୍ କି ମାନେ ଯେତେ ବି ଟ୍ରାଏ କରିବ କି ପହଲାନୁ କି ମୁଇଁ ଏନ୍ତା କରିଥିବି ଏନ୍ତା ପିନ୍ଧିବି ୟା ଇଟା ସେଟା କିଛି ଠିକ୍ ଟାଇମ୍ ତି ହେଇନିପାରେ ମୁଇଁ ମାନେ ମୁଇଁ ତ ନିଜେ ଦେଖିବ ଆଗଦି ମୁଇଁ କେନ୍ତା ଦେଖୁଥିଲି ଯେ ନର୍ମାଲ କୁର୍ତ୍ତା ଗୋଟେ ତ ପିନ୍ଧିଛେ ଦେଖିଲ ଏ ସମ୍ବଲପୁରୀ ଯେ ସକାଳେ ତ ପାଉଡ଼ର ଫାଉଡ଼ର ଟିକେ ମୁହୁତି ଥିଲା ଯେ ଟିକେ ଲାଗର ହେଲେ ଦେଖୁଥିଲି ଏତିକି ଖନକେ ପୁରା ବାଉରି ଲେଖି ହେଇଯାଇଥିଲି ନ ମାନେ ନାହିଁ ଲିପଷ୍ଟିକ୍ ଥିଲା ନାହିଁ କିଛି ଥିଲା ହେନ୍ତା ନ ତ ଏଇଟା ସିନ୍ଦୁରବାଲା କାଣା ରସମ ହେବାର ବାଲା ଯାଉଛେ ଆଉ ସଭେ ଗୋଟେ ଗୋଟେ ଓପିନିଅନ୍ ଦେଉଛନ୍ କିଏ କହୁଛେ ଗୋଟେ ଆଙ୍ଗଟେ ତି ମକା କିଏ କହୁଛେ ପାଞ୍ଚଟା ଆଙ୍ଗଟେ ତି ମକା ତ ଆମର ପଣ୍ଡିତଜୀ କହୁଥିଲେ ହଁ ସବକଟା କହିପକ ସେନୁ ମୁଇଁ ପଛେ କହିବି ହେନ୍ତା ଟାଇପ୍ର କହୁଥିଲେ ସେନୁ କହିଲେ ଯେ ନି ଏନ୍ତା ପୁରା ପାଞ୍ଚଟା ଆଙ୍ଗଠି ଥି ସିନ୍ଦୁରନେ ଡିପ୍ କରିକିରା ଏନ୍ତା କପାଲେ ଲଗାସନ୍ ତ ଏଇଟା ଫଟୋଗ୍ରାଫର ଫଟୋ ନେବାର୍ ଲାଗି ତୁମେ ଏନ୍ତା ଟିକେ କର କହିକିରା ଏଇଟା ଭଲ ଲାଗି ଏ ଲୋକ
লাইভ ভিডিও উঠে মই বাতরি ছাড়ি ତ ଦେଖିପାରିଲ ନ ମୁଁ କେନ୍ତା ଦେଖୁଛେଁ ଯେ ଆଉ ଏଇଟା ଦେଖ ଯିଏ ବିହା କରଉଛନ୍ କି ନି ମାନେ ମୋତେ ଖୁସ୍ ଲାଗିଲା ସେ ନା ମୋର ଏଜ୍ର ଆଉନ୍ତ ଆଉ ମୋତେ ଚିହ୍ନିଛନ୍ ଆମର ଗାଁ ପାଖରେ ବଗାର ଆଉନ୍ ତ ଇନେ ତ ଆପଣ ଏଖେନ୍ ଫେରାର ପ୍ରୋସେସ୍ ଷ୍ଟାର୍ଟ କରୁଥିଲେ ଆଉ ଇନେ ଯେନ୍ ସେ ହଡ଼ା ବେହେରା କାଁକାଣା ଥିସି ଯେ ତଲେ ମୁଇଁ ତ ହେତ୍କି ମୋର ନଲେଜ୍ ନିନ ତ ଫଟୋଗ୍ରାଫର୍ ବି ପୁରା ଫଟୋ ନେଉଛନ୍ ସବୁଦିନ କିନ୍ଦ୍ରି କିନ୍ଦ୍ରି କିରା ଆଉ ଏଖେନ୍ ସବୁ ତ ସରିଲାନ ମଙ୍ଗଳସୂତ୍ର ପିନ୍ଧା ସରିଲାନ ଆଉ ସିନ୍ଦୁର ମଖା ସରିଲାନ ଫେରା ସରିଲା ତ ଏଇଟା ଫିର୍ ଏଖେନ୍ ମନ୍ଦିରନୁ ଆସିଲେ ଘରକେ ଆଉ ମୁଇଁ ନି ଜାଣିଥିଲି କି କନ୍ୟା ଟୋକେଲ ଉତୁରବାର ଲାଗି ଡ୍ରାଇଭର ପଇସା ନେସି ଆଉ ପଇସା ନେଇ ଦେଲେ ନି ଖୁଲେ କବାଟ ତ ପଇସା ପତର ହେ ପ୍ରୋସେସ୍ ବି ସରିଲା ଆଉ ସେନୁ ଏଇଟା ଫାଇନାଲି ବାହାରିଲେ ମୋର ବହୁ ଦାଦା ବିହାରୁ ବହୁତ ଭଲସେ ସରିଗଲା ଆଉ ରିସେପ୍ସନ୍ ବି ବହୁତ ବଢ଼ିଆ ହେଲା ମୁଇଁ ଡେକୋରେସନ୍ ଦେଖା ବି କହୁଥିଲି ବାକି ନା ମୁଇଁ ଏତେ ବିଜି ରହିଗଲି ଯେ ମୁଇଁ କେନ୍ତା ମେକଅପ୍ ହେଲି ସେଟା ବି ମୁଇଁ ଦେଖେଇନି ପାରିଲି ଆଉ ଡ୍ୟାନ୍ସ ବହୁତ କରାହେଇଛି ଯେନ୍ଟା କହସନ୍ ମାନେ ବହୁତ ହେଲା ଆଉ ମୋ ଦାଦା ସାଙ୍ଗେ ମୁଇଁ ବହୁତ ଡ୍ୟାନ୍ସ କରିଛେଁ ସେ ବ୍ଲାକ୍ କଲର୍ ଯେନ୍ ସାର୍ଟ ପିନ୍ଧିଲା ହେଟା ମୋ ଦାଦା ଏ ମାନେ ମୋର ବୋବାର ବେଟା ଏ ତ ତାମାନେ ଆମେ ବହୁତ ବହୁତ ଡ୍ୟାନ୍ସ କରୁଛୁ ଏଖେନ ମୋର ଗଲାରେ ପେନ୍ କରୁଛି ଏଇନେ ଟିକେ ମାନେ ସେ ଗଲେ କି ଖିଚ୍ ଖିଚ୍ ଏନ୍ତା ଟାଇପ୍ର ତ ମୁଁ ଏଇଟା ଭିଡ଼ିଓ ଏଡ଼ିଟ୍ କରୁଥିଲି ବେଲେ ମୁଇଁ ଏଦିନେ ଏଣ୍ଡ ବି ନି କରି କିଛି ନି କରି ତ ଏଖେନ୍ ମୁଇଁ ଭିଡ଼ିଓକେ ଏଣ୍ଡ କରୁଛେ ହୋପ୍ ସୋ ଭିଡ଼ିଓ ଭଲ ଲାଗିଥିବା ଯଦି ଭିଡ଼ିଓ ଭଲ ଲାଗ୍ଲା ଦେନ୍ ପ୍ଲିଜ୍ ଲାଇକ୍ କମେଣ୍ଟ ସେୟାର କରବେ ଆଉ ଯେ ଯେ ମୋର ଚ୍ୟାନେଲକେ ନୂଆ କରି ଦେଖୁଛନ୍ ଆଉ ଏତ୍କି ଦୂର ଭିଡ଼ିଓ ଦେଖିଲେ ନ ତ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେଉନ୍ ଆଉ ବେଲ୍ ଆଇକନ୍କେ ବି ଦବେଇ ଦେଇଦେଉନ୍ ଯେକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କେ ଆସ୍ବା ତ ଚଲୋ ଭେଟ୍ କର୍ମା ନେକ୍ସଟ ଭିଡ଼ିଓରେ ଲଭ୍ ୟୁ ଅଲ୍ ଟାଟା।